ଚାଲନ୍ତୁ, ଆଜି ବନେଇବା ଓଡ଼ିଶାର ପ୍ରତ୍ୟେକ ଜଳଖିଆ ଦୋକାନରେ ମିଳୁଥିବା ଦୁଇଟା ସମସ୍ତଙ୍କର ପ୍ରିୟ ଆଇଟମ୍। ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନ ରାତିରୁ 2 ଗ୍ଲାସ ବିରି, 2 ଗ୍ଲାସ ମଟରକୁ ପାଣି ଦେଇକି ସାରା ରାତି ଭିଜିବା ପାଇଁ ଛାଡ଼ିଦେବା। ତା ପରଦିନ ସକାଳକୁ ବିରିକୁ ଭଲସେ ଚକଟିକି ପାଣି ଦେଇକି ଥରେରୁ ଦୁଇଥର ଧୋଇ ସାରିଲା ପରେ ଗ୍ରାଇଣ୍ଡର ଜାରରେ ଦେଇକି ବିନା ପାଣିରେ ପୁରା ଚିକଣ କରିକି ବାଟିକି ଗୋଟେ ବାଉଲକୁ ନେଇଯିବା। ବରାକୁ ଉପରୁ କ୍ରିସ୍ପି ଆଉ ଭିତରୁ ନରମ କରିବା ପାଇଁ ହାତରେ 5ରୁ 10 ମିନିଟ୍ ଭଲସେ ଗୋଳେଇଲା ପରେ ଦୁଇଟା ବଡ଼ ସାଇଜରେ କଟା ପିଆଜ, ଦୁଇଟା କଞ୍ଚା ଲଙ୍କା କଟା, ଅଳ୍ପ ଟିକେ କଟା ଧନିଆ ପତ୍ର, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ମୁଁ ଏଠି ବରାର ମେନ୍ ଜିନିଷକୁ ଭୁଲି ଯାଇଥିଲି। ଭୃସଙ୍ଗ ପତ୍ର ଦେଇକି ଅଳ୍ପ ଗୋଳେଇଲା ପରେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଘୁଗୁନି ପାଇଁ ମଟର ସିଝେଇ ନେବା। ପୂର୍ବ ରାତିରୁ ଭେଦେଇଥିବା ମଟରକୁ ଧୋଇକି ପ୍ରେସର କୁକରରେ ଦେଇଦେବା। ଦୁଇରୁ ତିନିଟା ଆଳୁକୁ କାଟିକି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି, ଗୋଟେ ବଡ଼ ପିଆଜ କଟା, ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାର ଢାଙ୍କୁଣୀ ବନ୍ଦ କରିକି ଦୁଇଟା ହୁଇସିଲ୍ ଲଗେଇ ନେବା। ତେଲ ମୁଁ ପୂର୍ବରୁ ଭଲସେ ଗରମ କରିନେଇଛି। ଗରମ ତେଲରେ ବିରି ବରାକୁ ଦେଇକି ଓଲଟ ପାଲଟ କରିକି ଦୁଇ ସାଇଡ୍ କି ଭଲସେ ଲାଲ ସହିତ କୁରମୁରା କରିକି ଛାଙ୍କି ନେବା। ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଢ଼େଇ ବସେଇବା। କଢ଼େଇରେ 2ରୁ 3 ଚାମଚ ତେଲ, ହାଫ୍ ଚାମଚ ଜିରା ଫୁଟେଇକି ଗୋଟେ କଟା କଞ୍ଚା ଲଙ୍କା, ଖଣ୍ଡେ ଡାଲଚିନି ଦେଇକି ଗୋଟେ ବଡ଼ ସାଇଜର ପିଆଜକୁ ଦେଇକି ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଲା ପରେ ଗୋଟେ ଚାମଚ ଅଦା ରସୁଣ ବଟା ଦେଇକି ଅଳ୍ପ କିଛି ସେକେଣ୍ଡ ଚଲେଇଲା ପରେ କଲର ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଟମାଟୋ ଦେଇକି ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ମସଲାକୁ କଷି ସାରିଲା ପରେ ପୂର୍ବରୁ ସିଝେଇ ରଖିଥିବା ମଟର ଆଳୁ, ଆବଶ୍ୟକ ଅନୁସାରେ ପାଣି ଦେଇକି ଅଳ୍ପ କିଛି ସେକେଣ୍ଡ ଫୁଟିଲା ପରେ ଲାଷ୍ଟରେ ମେଞ୍ଚାଏ କଟା ଧନିଆ ପତ୍ର ଦେଇକି ଏଠି ରେଡି କରିଦେବା ଗରମା ଗରମ ଓଡ଼ିଆ ଷ୍ଟାଇଲରେ ଘୁଗୁନି। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।